ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଆମର ସବୁ କଳାକାର ମାନେ ଆମେ ବସିଛୁ। ଏ ଦେଖୁନ୍, କ୍ୱାର୍ଟର ଭିତରେ ଏଇଟା ସମସ୍ତେ ପେଣ୍ଟିଂ ହେଇକରି ବସିଛୁ। ଏଇଟା ଦେଖୁନ୍, ଏଇଟା ଆମର ନର୍ତ୍ତକୀ ମାନେ ସବୁ। ଏଇଟା ଦେଖୁନ୍, ନିଶ୍ଚୟ ଦେଖୁନ୍, ଦେଖି ବି ଆସୁନ୍। ଏଟା କାଟରାରେ ପ୍ରୋଗ୍ରାମ ଚାଲିଛେ। ସମସ୍ତେ ଉପଭୋଗ କରୁଛନ୍ ଆସିକରି। ଦର୍ଶକ ମାନେ, ଆପଣମାନେ ଚାହିଁଲେ ବି ଆସିକରି ଉପଭୋଗ କରିପାରିବେ। ଏ ଦେଖୁନ୍, ଚାଲୁନ୍ ଆମେ ଯିମା ଆମର ଗୁଣ୍ଡିଚା ରାଣୀ ପାଖକେ। ଏ ଦେଖୁନ୍ ଆମର ଗୁଣ୍ଡିଚା ରାଣୀ ମ୍ୟାଡ଼ାମ୍। ତୁମର ନାଁ କାଣା? ନମସ୍କାର, ମୋ ନାଁ ଚୁନୁ ଆଉ ମୁଁ ଶ୍ରୀ ଗୁଣ୍ଡିଚା ରାଣୀର ଅଭିନୟରେ ଅଛି। କାଟେରାରେ ହେଉଥିବା ଆମର ରଥଯାତ୍ରା ପ୍ରୋଗ୍ରାମ ଉପଲକ୍ଷେ ଏଇଟା ଗୋଟେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଡ୍ରାମା ହିସାବରେ କରାଯାଉଛି ଆଉ ମୁଁ ସେଠି ଗୁଣ୍ଡିଚା ରାଣୀର ଅଭିନୟରେ କରୁଛି। ଗୁଣ୍ଡିଚା ରାଣୀ ଆପଣ ଅଭିନୟ କରୁଛନ୍ତି। କେମିତି ଲାଗୁଛି ଏ ଗାଁକୁ ପ୍ରୋଗ୍ରାମ ଆସିକରି ଆପଣମାନଙ୍କୁ? କେମିତି ଲାଗୁଛି ଏ ଗାଁରେ? କେମିତି ଏ ଗାଁର କମିଟି ଲୋକ କେମିତି ଚର୍ଚ୍ଚା କରୁଛନ୍ତି? ଭଲ ଲାଗୁଛି ଆଉ ସବୁଠୁ ବଡ଼ କଥା ଯେ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ହେବାରେ ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, ଏଇଟା ଯେଉଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଛି, ଏ ଗୁଣ୍ଡିଚା ମନ୍ଦିର ବିଷୟରେ ଆପଣ କ'ଣ କହିବେ? କେମିତି ଲାଗୁଛି ଯାତ୍ରାଟା ଦେଖିବା ପାଇଁ? କେମିତି ଲାଗୁଛି? ନା, ଯାତ୍ରାଟା ତ ସତ କହିବାକୁ ଗଲେ ମୁଁ ପ୍ରଥମ ପାଇଁ, ମାନେ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ବହୁତ ଏକ୍ସାଇଟ୍ ଅଛି। ମାନେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଯାଉ ଗୁଣ୍ଡିଚା ରାଣୀର ରୋଲ୍ଟେ ଅଭିନୟ କରିପାରୁଛି। ଆଉ ସତ କହିବାକୁ ଗଲେ ନା, ବହୁତ ଖୁସି ଲାଗୁଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଲଲିତା ପାଖକୁ। ଲଲିତା ସେ କ'ଣ କହୁଛନ୍ତି ଦେଖିବା। ହଁ, ଆପଣ କିଏ ଅଭିନୟ କରୁଛନ୍ତି? ମୁଁ ଏଇ କାଟେରା ପ୍ରୋଗ୍ରାମରେ ଲଲିତା ଅଭିନୟ କରୁଛି। କାଞ୍ଚି ଅଭିଯାନରେ ଲଲିତା ଅଭିନୟରେ ମୁଁ ଅଛି। ବର୍ତ୍ତମାନ ମୁଁ ଲଲିତା ଗେଟଅପ୍ ଅଛି ଏଇଟା। ଆଉ ଏଇଟା ହେଲାଣି ଆଜିକି ହେବ 3 ଦିନ ହେବ ଯାତ୍ରା ଚାଲିଛି। ଆଉ ମୁଁ ବିଶ୍ୱାବସୁ ଶବରଙ୍କ ଝିଅ ଶକୁନି ଲଲିତା ଅଭିନୟରେ ଅଭିନୟ କରୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ କେବେ ରୋଲ୍ କରିଥିଲେ ନା ଫାର୍ଷ୍ଟ? ହଁ, ମୁଁ କରିଥିଲି। ମୁଁ ଅନେକ ଯାତ୍ରା ପ୍ରୋଗ୍ରାମ ମାନଙ୍କରେ ବହିମାନଙ୍କୁ ଅଭିନୟ କରୁଥିଲି କିମ୍ବା ଧନୁଯାତ୍ରା, ରାମଲୀଳା, ଏମିତି ଅନେକ ପୌରାଣିକ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ଚାଲୁଛି ଆମ ପଶ୍ଚିମ ଓଡ଼ିଶାରେ, ଅନେକ ପ୍ରୋଗ୍ରାମ ମାନେ ଚାଲୁଛି, ସେଇ ପ୍ରୋଗ୍ରାମ ମାନଙ୍କୁ ମୁଁ ଅଭିନୟ କରିଛି ଏବଂ ରାମଲୀଳାରେ ସୀତା ଅଭିନୟ କରିଛି। ଜଳନ୍ଧର ବଧ କଲା ମଧ୍ୟରେ ମୁଁ ଯେତିକି ବୃନ୍ଦାବତୀ ଅଭିନୟ କରେ। କଂସ ମହାରାଜ ପ୍ରୋଗ୍ରାମରେ ମୁଁ ଦେବକୀ ଭଉଣୀ ଅଭିନୟ କରେ। ଏଇ କାଞ୍ଚି ଅଭିଯାନରେ ମୁଁ ଲଲିତା ଅଭିନୟ କରୁଛି। ଆଚ୍ଛା, ଏଇ ଯେଉଁ କାଞ୍ଚି ଅଭିଯାନରେ ଲଳିତା ପଦ୍ମାବତୀ ରୋଲ୍ କରୁଛନ୍ତି ନା କ'ଣ? ଆଚ୍ଛା, ଏଇଟା କେଉଁ ଗାଁ ଆପଣ ଯେଉଁ ଆସିଛନ୍ତି ପ୍ରୋଗ୍ରାମ୍ ପାଇଁ? ଏଇଟା ଖିଲିପାଲି କାଟେରା, ଆପଣମାନେ ଜାଣିଥିବେ। ଏଠି ସବୁ ବର୍ଷ ଏଇ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ହୁଏ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଇ ଗାଁର ନାଁ ବହୁତ ଉଚ୍ଚତା ଜାଗାରେ ରହିଛି। ସବୁ ଦର୍ଶକ ବନ୍ଧୁମାନେ ବି ଜାଣିଥିବେ, ଏଇ ଗାଁର ଯାତ୍ରା ବହୁତ ଉଚ୍ଚତା ମାଧ୍ୟମରେ ଚାଲେ। ଏ ଗାଁରେ ବହୁତ ଅନେକ ଭିଡ଼ ଭାଡ଼ ଲାଗି ରହିଥାଏ। ଏ ଗାଁର ସମସ୍ତ କମିଟି କର୍ତ୍ତା ମଧ୍ୟ ଅନେକ ପ୍ରୋଗ୍ରାମ ଏଠି 10 ଦିନ ପର୍ଯ୍ୟନ୍ତ କରନ୍ତି। ଆଉ ଆମେ ଏଠି ତ 4 ଦିନ ପାଇଁ ଆସିଛୁ, 3 ଦିନ ସରିଯାଇଛି। ଆଜି 3 ଦିନ ହେବ, ଆଜି ହେଉଛି 3 ନମ୍ବର ଦିନ। ଆଉ ଦିନେ କାଲି ଅଛି ପ୍ରୋଗ୍ରାମ। ଯେଉଁ ଭାଇମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଅନୁରୋଧ, ସେମାନେ ଆସିକି ଏଇ ପ୍ରୋଗ୍ରାମ ଉପଭୋଗ କରିପାରିବେ। ଆଉ ମୁଁ ଲଲିତା ହିସାବରେ ଅଛି ଆଉ ଅନ୍ୟ ଭାଇ ଭଉଣୀମାନେ ବି ଅନ୍ୟ ଅଭିନୟ ଅଛନ୍ତି। ଆମେମାନେ ଯେଉଁ ଅଭିନୟ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସିକରି ନିଜେ ଉପଭୋଗ କରନ୍ତୁ। ମୁଁ ଏତିକି କହିକିରି ମୋ ବକ୍ତବ୍ୟ ବନ୍ଦ କରିଛି। ନମସ୍କାର। ଆଚ୍ଛା, ଏଇ ଯେଉଁ ରୋଲ୍ଟା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ମାନେ? ଭଲ ଲାଗୁଛି। ମୁଁ ଏଇ ଅଭିନୟରେ ଯେତେବେଳେ ଆସିକିରି ଠିଆ ହେଇଛି, ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଚାହିଁଲେ ବି ସେ ଖୁସିକୁ ମୁଁ ଅନ୍ୟ କାହା ପାଖରେ ସେୟାର କରିପାରିବିନି। କାହିଁକି ନା ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ଲଳିତ ଅଭିନୟ କରିବା କାହାର ସୌଭାଗ୍ୟ, ଯାହା ମୁଁ ଆଜି ପାଇପାରିଛି। ଯାହା ହଉ, ଭଲ କଥାଟେ କହିଲେ ଆଉ। ଜାତିରେ ମଧ୍ୟ ମୁଁ ଶବର। ମୁଁ ଜାତିରେ ବି ମୁଁ ଶବର ଆଉ ମୁଁ ଏଠି ବି ଆସି ଶବରଭଳି ରୋଲ୍ କରିପାରିଛି, ମୋର ସେଟା ସୌଭାଗ୍ୟ ବୋଲି ଭାବୁଛି। ମୁଁ ତ କେବେ ପୁରୀ ଯାଇକି ସେ ଜଗନ୍ନାଥ ଦର୍ଶନ କରିପାରିନାହିଁ, କିନ୍ତୁ ଏଠି ଆସି ସେ ଜଗନ୍ନାଥଙ୍କ ଷ୍ଟୋରିରେ ମୁଁ ଗୋଟେ ଭାଗିଦାର ହେଇପାରିଛି। ସେଇଟା ମୋର ସୌଭାଗ୍ୟର କଥା ବୋଲି ମୁଁ ମନେ କରୁଛି। ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଭାବରେ ଆପଣଙ୍କ ବିବରଣୀ ଦେଲେ, ଏଇ ନାଟକ ବିଷୟରେ ଆମ ଦର୍ଶକକୁ ବୁଝେଇଲେ, ସେଥିପାଇଁ ଆପଣଙ୍କର ବହୁତ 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 ଧନ୍ୟବାଦ।